ପଶ୍ଚିମବଙ୍ଗ ଟିକିଆପଡ଼ା ଅଞ୍ଚଳରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଅତ୍ୟନ୍ତ ସମ୍ବେଦନଶୀଳ। ପଶ୍ଚିମବଙ୍ଗର ଟିକିଆପଡ଼ାରେ ଆଜି ଲୋକଙ୍କ ଭିଡ଼ ଜମିଥିବାରୁ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ଘରକୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କିଛି ଅସାମାଜିକ ଲୋକ ଏଥିରେ ଉଦ୍ୟୁକ୍ତ ହୋଇ ସଂଘବଦ୍ଧ ଭାବେ ପୋଲିସ ଉପରକୁ ଠେଲାମାଡ଼ କରିଥିଲେ ଓ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ଅସହାୟ ହୋଇ ପୋଲିସ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଏ ପ୍ରକାର ଦୃଶ୍ୟକୁ ନେଇ ଦେଶର ସବୁ ଜାଗାରୁ ପ୍ରତିକ୍ରିୟା ଆସୁଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ କରୋନା ଯୋଦ୍ଧାଙ୍କୁ ନେଇ ସବୁଠି ପ୍ରଶଂସା ମିଳୁଥିବା ସହ ସେମାନଙ୍କ ସୁରକ୍ଷା ନେଇ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି, ବୀମା କରାଯାଇଛି, କିନ୍ତୁ ଠିକ୍ ସେହି ସମୟରେ ଏମିତି ଏକ ଦୃଶ୍ୟ ବୟାନ କରୁଛି ଯେ ଲୋକଙ୍କ ସୁରକ୍ଷା ପାଇଁ ଯେଉଁମାନେ ଦିନରାତି ଏକ କରି ବାହାରେ କାର୍ଯ୍ୟରତ ସେମାନଙ୍କୁ ଆକ୍ରମଣ କରିବା କେଉଁ ପ୍ରକାର ହେଉଛି। ଏସବୁ ହୀନ କାମ କରିବାର ଉଦ୍ଦେଶ୍ୟ କ'ଣ? ପୋଲିସକୁ ଆକ୍ରମଣ କରିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ପାଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛୁ। ଦୟାକରି ଆମ ସମସ୍ତଙ୍କ ସୁରକ୍ଷା ପାଇଁ କାର୍ଯ୍ୟରତ ପୋଲିସ, ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀମାନେ କୌଣସି ପ୍ରକାର ଦୁର୍ବ୍ୟବହାର କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିବାରେ ସାହାଯ୍ୟ ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ।